रामायण चारि अक्षर भागवत चारि अक्षर रामायण चारि अक्षर भागवत चारि अक्षर रामायण रे जिए दस जनी भागवत रे सीए जगन्नाथ चारि अक्षर जगन्नाथ चारि अक्षर जगन्नाथ चारि अक्षर जगन्नाथ चारि अक्षर ଯୁଗ ଚାରି ବେଦରେ ଅଛନ୍ତି ନାରାୟଣ ଚାରି ଦିଗ ଚାରି ଧାମରେ ପ୍ରଭୁ କଳାବଦନ ଶଙ୍ଖ ଚକ୍ର ଗଦା ପଦ୍ମକୁ ଚାରି ହାତରେ ଧରି ଧରମର ଟେକ ରଖନ୍ତି ପାପ ବିନାଶ କରି କପି ଧ୍ୱଜ ଚାରି ଅକ୍ଷର ନନ୍ଦୀ ଘୋଷ ଚାରି ଅକ୍ଷର କପି ଧ୍ୱଜ ଚାରି ଅକ୍ଷର ନନ୍ଦୀ ଘୋଷ ଚାରି ଅକ୍ଷର କପି ଧ୍ୱଜରେ ଯିଏ ଲ ସଜନୀ ନନ୍ଦୀ ଘୋଷରେ ସିଏ ଜଗନ୍ନାଥ ଚାରି ଅକ୍ଷର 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 ଜପି ବୀଜ ମନ୍ତର ଚଉବର୍ଗ ଫଳ ମିଳାଇ ଜୀବ ପାଏ ଉଦ୍ଧାର ଜନ୍ମ ଜାତ ନା ତେଜି ସେ ଯାଏ ବୈକୁଣ୍ଠପୁର ମାୟାର ସଂସାର ତା ପାଇଁ ହୁଏ ଲକ୍ଷ୍ମଣ ଗାର ବୃନ୍ଦାବନ ଚାରି ଅକ୍ଷର ଶ୍ରୀମନ୍ଦିର ଚାରି ଅକ୍ଷର ବୃନ୍ଦାବନ ଚାରି ଅକ୍ଷର ଶ୍ରୀମନ୍ଦିର ଚାରି ଅକ୍ଷର ବୃନ୍ଦାବନରେ ଯିଏ ଲ ସଜନୀ ଶ୍ରୀମନ୍ଦିରରେ ସିଏ ଜଗନ୍ନାଥ ଚାରି ଅକ୍ଷର ଜଗନ୍ନାଥ ଚାରି ଅକ୍ଷର ଜଗନ୍ନାଥ ଚାରି ଅକ୍ଷର ଜଗନ୍ନାଥ ଚାରି ଅକ୍ଷର ରାମାୟଣ ଚାରି ଅକ୍ଷର ଭାଗବତ ଚାରି ଅକ୍ଷର ରାମାୟଣ ଚାରି ଅକ୍ଷର ଭାଗବତ ଚାରି ଅକ୍ଷର ରାମାୟଣରେ ଯିଏ ଲ ସଜନୀ ଭାଗବତରେ ସିଏ ଜଗନ୍ନାଥ ଚାରି ଅକ୍ଷର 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 ଜଗନ୍ନାଥ ଚାରି ଅକ୍ଷର।